କମ୍ପୁଛି ଖଣ୍ଡଗିରି କୁମ୍ଭମେଳା ଆଉ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି 200ରୁ ଅଧିକ ସାଧୁ ସନ୍ଥ। କିଭଳି ରହିଛି ପରିବେଶ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଆଲୋକ, କିଭଳି ଦେଖୁଛନ୍ତି ଆପଣ ପୁରା ପରିବେଶ କୁହନ୍ତୁ, କାରଣ ସାଧୁ ସନ୍ଥଙ୍କର ଏଠି ସମାଗମ ହୋଇଛି ହୋମଯଜ୍ଞ ସହ ଖଣ୍ଡଗିରିର ଗିରିକନ୍ଦ୍ରରେ ଗୁଞ୍ଜରିତ ହେଉଛି ମନ୍ତ୍ରଧ୍ୱନି, ପୁରା ପରିବେଶକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ? ଦେଖନ୍ତୁ, ଖଣ୍ଡଗିରିର ମାଘ ମେଳା ବହୁତ ଐତିହ୍ୟ, ବହୁତ ପରମ୍ପରା ଏବଂ ଐତିହ୍ୟ ସହିତ ଯୋଡ଼ି ରହିଛି। ଏବଂ ଏଇ ଖଣ୍ଡଗିରି ମାଘ ମେଳାରେ ସବୁ ବିଶେଷ ଆକର୍ଷଣ ହୋଇଥାଏ ସାଧୁ ସନ୍ଥଙ୍କ ମେଳି। ଏବଂ ଆମେ ଦେଖିପାରୁଥିବେ ଖଣ୍ଡଗିରି ପାଦଶରେ କିଭଳି ସାଧୁ ସନ୍ଥଙ୍କର ଆସ୍ଥାନ ଜମେଇଛନ୍ତି, ପୂଜା ହୋମ ଏବଂ ନାମ ସଂକୀର୍ତ୍ତନଠୁ ଆରମ୍ଭ କରି ଯେଉଁ ଗିରିଗଞ୍ଜନର ବର୍ତ୍ତମାନ ମନ୍ତ୍ରଧ୍ୱନି ଗୁଞ୍ଜରିତ ହେଉଛି। ଏବଂ ଏଇ ଯେଉଁ ଦୃଶ୍ୟ ଦେଖିଲେ ଲାଗିବ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେ ସାଧୁ ସନ୍ଥଙ୍କର ସେମାନେ ମଧ୍ୟ ଆଶୀର୍ବାଦ ନେଉଛନ୍ତି। ଆଉ ଯେତେ ବାବା ଏଠି ସେତେ ମହିମା, କିଏ ଷ୍ଟାଣ୍ଡିଂ ବାବା ତ କିଏ ରୁଦ୍ରାକ୍ଷ ବାବା, କିଏ ଷ୍ଟାଇଲିଷ୍ଟ ବାବା ତ କିଏ ପୌଜି ବାବା, ତ କିଏ କେଉଁ ବାବାଙ୍କର ବିଭିନ୍ନ ବିଭିନ୍ନ ମହିମା। ଏବଂ ବିଶେଷ ଭାବରେ ଶ୍ରଦ୍ଧାଳୁମାନଙ୍କର ଏବଂ ଯେଉଁମାନେ ବାବାଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ଧର୍ମ ଉପରେ ବିଶ୍ୱାସ ରଖିଥାନ୍ତି, ତାଙ୍କର ମଧ୍ୟ ଏଠି ଭିଡ଼ ଜମିଥାଏ। ଏଭଳି ବାବା ମଧ୍ୟ କିଛି ହେଉଛନ୍ତି, ତାଙ୍କ ସହିତ କଥା ହେବା। ବାବା, ଆପ କାହାଁ ସେ ଆଏ? ବାବା, ଆମେ ହେଉଛି ଓଡ଼ିଆ ବାବା, ନୂଆହାଟ କାକଟପୁର। ମୋ ନାଁ ହେଉଛି ମାନା ବାବା। ଆଉ ବହୁତ ଭିଡ଼ ଜମୁଛି, ଅନେକ ଭିଡ଼ ମାନେ ବିଲକୁଲ ନିହାତି ଭାବେ। ଆଲୋକ, ପରବର୍ତ୍ତୀ ସମୟରେ ଆମେ ପୁଣି ଆସିବା, ପ୍ରତିକ୍ରିୟା ନେବା, ଏବଂ ଆପଣ ପରିବେଶ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ରହିଛି, ସାଧୁ ସନ୍ଥଙ୍କର ସମାଗମ ହୋଇଛି ମନ୍ତ୍ରଧ୍ୱନିର ପୁରା କମ୍ପୁଛି। ନିହାତି ଭାବେ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।